ନା କମ୍ ହେବ ନା କେବେ ଶେଷ ହେବ। ଏ ତ ମୋ ଭଲ ପାଇବା, କେବଳ ତୁମ ପାଇଁ ସବୁବେଳେ ଥିବ, ଆଉ କେବଳ ତୁମ ପାଇଁ ହିଁ ରହିବ। ତୁମ ସାଥିରେ ମୋର ଦେଖା ନ ହୋଇପାରେ, ହେଲେ ଦୁନିଆରେ ସବୁଠୁ ବେଶୀ ମୁଁ ତ ତୁମକୁ ହିଁ ଭଲ ପାଉଛି ନା। ତୁମ ପ୍ରେମର ସେ ଅନୁଭବ ମୋତେ କେବେ ଏକୁଟିଆ ରହିବାକୁ ଦେଉନି। ଏମିତି ଲାଗୁଛି ତୁମେ ଦୂରରେ ଥାଇବି ସବୁବେଳେ ମୋ ପାଖରେ ଅଛ। ତୁମ ସାଥିରେ ହୃଦୟ ଯୋଡ଼ି ହୋଇଗଲା, କୁହ ନା କ'ଣ କରିବି, ନିଜକୁ ଅଟକେଇବି ନା ତୁମର ହେଇଯିବାକୁ ଦେବି। ତୁମକୁ ନିଜଠୁ ଅଲଗା ହେବାକୁ ଦେବିନି, ତୁମକୁ ନିଦ ଆସିଲେ କେବେ ଶୋଇବାକୁ ଦେବିନି, ତୁମେ ଏତେ ସୁନ୍ଦର କି ତୁମକୁ କେବେ ବି କାନ୍ଦିବାକୁ ଦେବିନି। ଏବେ ମୋ ପାଖକୁ ଚାଲି ଆସ ନା, କେଉଁଠି ହଜିଯାଇଛ, କେତେ ଥର କହିବି ମୋର ସବୁ ରୋଗର ମେଡିସିନ କେବଳ ତୁମେ, ମୋ ନିଶ୍ୱାସରେ କେବଳ ତୁମ ନାଁ ଅଛି। ଯଦି ମୁଁ ଖୁସିରେ ଅଛି ତ ସେ ଖୁସିରେ କେବଳ ତୁମରି ନାଁ ହିଁ ଅଛି। ମୁଁ ତ ସବୁବେଳେ ଖୁସିରେ ରହିଥାଏ, ହେଲେ ତୁମେ ସବୁବେଳେ ଖୁସିରେ ରୁହ ନା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ।